Hello friends, welcome back to my channel. ତ ଚାଲନ୍ତୁ, ଆଜି ବନେଇବା ଚିଙ୍ଗୁଡ଼ି ଆଉ ଆଳୁର ଗୋଟେ ଦେଶୀ ଷ୍ଟାଇଲ୍ ଝୋଳ। ବହୁତ ହି ଇଜି, ଏକଦମ ସିମ୍ପଲ୍ ୱେରେ ବନେଇବା, ଅତି ସହଜରେ ହେଇଗଲା ଭଳିଆ। ତ ଦେଖନ୍ତୁ, କେତେ ଡିଲିସିୟସ୍ ହେଇଛି, ବହୁତ ହି ଟେଷ୍ଟି। ଭାତ ସାଙ୍ଗରେ ତ ବହୁତ ହି ବଢ଼ିଆ ଲାଗିବ, ଇଭେନ୍ ରୁଟି ସାଙ୍ଗରେ ବି ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କଲର୍ ବି ପୁରା ପରଫେକ୍ଟ ଆସିଛି। ତ ଚାଲନ୍ତୁ, ଆଉ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଏଇଥିପାଇଁ ଦେଖନ୍ତୁ, ମୁଁ ଏଇଠି ଅଧା କିଲୋର ଚିଙ୍ଗୁଡ଼ି ନେଇଥିଲି ଓ ତାକୁ ତାର ଉପରେ ଯେଉଁ ଗୋଟେ ଭେନ୍ଟି ଥାଏ, ସେଇଟାକୁ କାଢ଼ିକି ପୁରା ଧୋଇକି ସଫା କରି ନେଇଯାଇଛି ଏଇଠି। ତାପରେ କ'ଣ କରିବା? ଟିକେ ଲୁଣ ଦେବା ଏଠି ଓ ଟିକେ ହଳଦୀ ଦେବା। ତାକୁ ଟିକେ ଭଲ ଭାବରେ ଗୋଳାଗୋଳି କରିଦେବା। ଆ ଦ୍ୱାରା କ'ଣ ହୁଏ? ଚିଙ୍ଗୁଡ଼ିର ଟିକେ ଆଇଁଷିଆ ଫ୍ଲେଭରଟା ପଳାଏ। ଏଠି ୟାକୁ ଗୋଳାଗୋଳି କରି 5 ମିନିଟ୍ ଛାଡ଼ିଦେବା। ତାପରେ ଗୋଟିଏ କଡ଼େଇରେ କ'ଣ କରିବା ଆମେ? 2ରୁ 3 ଚାମଚ ମୁଁ ଏଠି ସୋରିଷ ତେଲ ନେଇଛି। ତାକୁ ଟିକେ ଭଲରେ ଗରମ ହେବାକୁ ଛାଡ଼ିବା। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଗୋଟିଏ ବଡ଼ ସାଇଜ୍ର ଆଳୁକୁ ଏପରି ଚୋପା ସହିତ କାଟିକି ନେଇଛି, କାରଣ ଚୋପା ସାଙ୍ଗରେ ଆଳୁ ବହୁତ ଭଲ ଫ୍ଲେଭର ଦିଏ। ତାପରେ ଆକୁ ଟିକେ ଭାଜା ଭାଜି କରିକି ଟିକେ ଘୋଡ଼େଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଘୋଡ଼େଇ ନେବା। ତାପରେ ଆକୁ ପୁଣି ଟିକେ ଏପଟ ସେପଟ କରିନେବା। ଆପଣ ଆର ବେସିକଲି ଆମେ ଆଳୁକୁ ଏଇଠି 50% କୁକ୍ କରୁଛେ, କାରଣ ଆଳୁ ଦେଇକି କଲେ ଚିଙ୍ଗୁଡ଼ି ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆଉ ଆମ ଓଡ଼ିଆ ମାନଙ୍କର ତ ବିନା ଆଳୁରେ କୌଣସି ଖାଇବା ହେବନି। ବେସିକଲି ନନଭେଜରେ ଆଳୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଳୁ ଦେଖନ୍ତୁ, ଏଇଠି 50% ଭାଜି ହେଇଯାଇଛି। ତାପରେ ଆକୁ କ'ଣ କରିବା? ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ଆଳୁ ପୁରା ମାନେ ଭାଜି ହେଇନି, 50% ହିଁ ଭାଜି ହେଇଛି। ତାପରେ ଦେଖନ୍ତୁ, ଏଇଠି ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ନେଇଗଲି ଓ ବଳକା ତେଲରେ ଲୁଣ ହଳଦୀ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକୁ ଏଇଠି ଦେଇଦେଲି। ତାପରେ ଆକୁ କ'ଣ କରିବା? ଏକଦମ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜି ନେବା। ପୁରା ଫ୍ଲେମ୍ ହାଇ ରଖିବେ, ସ୍ଲୋ କରିବେନି। ହାଇ ଫ୍ଲେମ୍ରେ ଭାଜିଲା ପରେ ଦେଖନ୍ତୁ, ଚିଙ୍ଗୁଡ଼ି ତା'ର ଟିକେ ଟିକେ ପାଣି ଛାଡ଼ିଛି। ସେଇ ପାଣିରେ ଆପଣ ଚିଙ୍ଗୁଡ଼ିକୁ ଏଇଠି ବହୁତ ସମୟ ଭାଜିବେନି। ବହୁତ ସମୟ ଭାଜିଲେ ଚିଙ୍ଗୁଡ଼ିର ଟେକ୍ସଚର୍ ରବର ଟାଇପ୍ର ହେଇଯିବ। ହାର୍ଡ଼ଲି 1ରୁ 2 ମିନିଟ୍ ହିଁ ଭାଜିବେ। ତାପରେ ଚିଙ୍ଗୁଡ଼ି ଗୁଡ଼ାକୁ ମୁଁ ସେମ୍ ପ୍ଲେଟ୍ରେ କାଢ଼ି ନେଉଛି, ଯେଉଁଥିରେ ଆଳୁ କାଢ଼ିଥିଲି। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ସେମ୍ କଡ଼େଇରେ ମୁଁ ଆଉ 3 ଚାମଚ ତେଲ ଦେଉଛି। ସାଇଡ଼୍ରେ ଯେଉଁ ଚିଙ୍ଗୁଡ଼ିର ପାର୍ଟ ଗୁଡ଼ାକ ଲାଗିଛି, ସେଗୁଡ଼ାକ କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ପିଆଜ ଦେବା, ସିଏ ଆରାମସେ ବାହାରି ଯିବ। ଏଇଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ମସଲା ନେଇଛି, ଯେଉଁଥିରେ କି ମୁଁ ନେଇଛି ତେଜପତ୍ର, ଡାଲଚିନି, ଗୋଟେ ବଡ଼ ଇଲାଇଚି, ଦୁଇଟି ସାନ ଇଲାଇଚି ଓ ଦୁଇଟି ଲବଙ୍ଗ ଓ ତାପରେ ଦେଇଛି କିଛି ଜିରା, ମୁଁ ଦେଇଛି ଗୋଟେ ଚାମଚ। ତାପରେ ଦେଖନ୍ତୁ, ଏଇଠି ଫ୍ଲେମ୍ ସ୍ଲୋ ରଖିଥିଲି। ତାପରେ ଏଇଠି ମୁଁ ପିଆଜ ଦେଇଦେଲି। ପିଆଜ ଦେଲା ପରେ ଦେଖନ୍ତୁ, ଆରାମରେ ଯେତେବେଳେ ଆପଣ ପିଆଜ ଭାଜିବେ ନା, ସାଇଡ଼୍ରେ ଲାଗିଥିବା ସେ ପାର୍ଟ ଗୁଡ଼ାକ ବାହାରି ଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ପିଆଜ 50% କୁକ୍ ହେଲା ପରେ ମୁଁ ଏଇଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇ ନେଇଛି। ତାକୁ ବି 1ରୁ 2 ମିନିଟ୍ ଟିକିଏ କଷିଲା ପରେ ଏଇଠି ଆମେ ଦେଇଦେବା କ'ଣ? ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ପୁରା ଫାଇନଲି ପ୍ୟୁରେ କରିକି ନେଇଛି। ତାକୁ ବି ଦେଇକି ଟିକେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଏପଟ ସେପଟ ବୁଲେଇବା। ଦେଖନ୍ତୁ, ସାଇଡ଼୍ରେ ଲାଗିଥିବା ସବୁ ଗୁଡ଼ାକ ବାହାରିକି ଗ୍ରେଭିରେ ମିଶିଗଲା। ତାପରେ ଆକୁ କଭର୍ କରିକି 5 ମିନିଟ୍ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, କଭର୍ କାଢ଼ିଲା ପରେ ଆର କନସିଷ୍ଟାନ୍ସି ଟିକେ ମୋଟା ହେଇଯାଇଛି ଓ କଲର୍ ବି ବହୁତ ବଢ଼ିଆ ପଳେଇ ଆସିଛି ଟମାଟର। ଏଇଠି କ'ଣ କରିବା? ସବୁ ବେସିକ୍ ମସଲା ଆମେ ଦେଇଦେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ କିଛି ଗରମ ମସଲା ଓ ଟିକେ ବାଲାନ୍ସ କରିବା ପାଇଁ ଟେଷ୍ଟକୁ ବା ଟେଷ୍ଟକୁ ବାଲାନ୍ସ କରିବା ପାଇଁ କିଛି ଏଇଠି ମୁଁ ଚିନି ଦେଇଦେଇଛି। ଏଠି ମୁଁ ବ୍ରାଉନ୍ ସୁଗର ୟୁଜ୍ କରିଛି, ଆପଣ ନର୍ମାଲ୍ ସୁଗର ଆରାମରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ଟିକେ କଷାକଷି କଲା ପରେ ମୁଁ ଏଇଠି କରିପତ୍ତା ଦେଇଛି। ଆପଣ ଏଇ ଷ୍ଟେଜ୍ରେ ଯଦି କରିପତ୍ତା ଦେବେ, କରିପତ୍ତା ଓଭରକୁକ୍ ହେବନି ଓ ତା'ର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଏଇ ଷ୍ଟେଜ୍ରେ କ'ଣ କରିବା? ଆକୁ ଘୋଡ଼େଇକି ପୁଣି 2ରୁ 3 ମିନିଟ୍ କୁକ୍ କରିବା, ଯେଉଁ ପର୍ଯ୍ୟନ୍ତ କି ମସଲା ତା'ର ତେଲ ରିଲିଜ୍ କରିକି ବା କଡ଼େଇ ଛାଡ଼ୁନି। ଆପଣ ଦେଖିପାରୁଥିବେ, ଏଇଠି ମସଲା ପୁରା ସମ୍ପୂର୍ଣ୍ଣ ରୂପେ କଡ଼େଇ ଛାଡ଼ି ଦେଉଛି। ଆରାମରେ କୌଣସି କଡ଼େଇରେ ଲାଗୁନି ଘାଣ୍ଟିଲା ଟାଇମ୍ରେ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଭାଜିକି ରଖିଥିବା ଆଳୁ ଓ ଚିଙ୍ଗୁଡ଼ିକୁ ଦେଇଦେବା। ଫ୍ଲେମ୍ ଏଠି ମିଡ଼ିୟମ୍ ରଖିଥିବେ। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମନେ ରଖିବେ, ଆଗରୁ ଚିଙ୍ଗୁଡ଼ିରେ ବି ଆମେ ଲୁଣ ନେଇଥିଲେ, ତ ଏଇଠି ସ୍ୱାଦ ଅନୁସାରେ ତାକୁ ଟେଷ୍ଟକୁ ବାଲାନ୍ସ କରିକି ଲୁଣ ନେବେ। ତାପରେ ତାକୁ ଟିକେ କଷାକଷି କରିଦେବା ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍। ଏଇ ଷ୍ଟେଜ୍ରେ ଆପଣ ଏକଦମ ବଏଲିଂ ୱାଟର୍ ବା ହଟ୍ ୱାଟର୍ ଦେବେ। ଥଣ୍ଡା ପାଣି ଦେଲେ କ'ଣ ହେବ? ତା'ର କୁକିଂ ପ୍ରୋସେସ୍ଟି ବନ୍ଦ ହେଇଯିବ ଓ ତରକାରୀ ଟିକେ ପାଣିଚିଆ ଲାଗିବ। ସେଇଥିପାଇଁ ଏଇ ଷ୍ଟେଜ୍ରେ ଗରମ ପାଣି ଦେବେ। ଯଦି ଆପଣଙ୍କୁ ବେଶୀ ପତଳା ଝୋଳ ପସନ୍ଦ, ତାହେଲେ ଆଉ ଟିକେ ଅଧିକ ପାଣି ଦେବେ। ଏଠି ଆମେ ବହୁତ ଅଧିକ ଝୋଳ ରଖିବାନି, ସେଇଥିପାଇଁ ମୁଁ 1 ଗ୍ଲାସ୍ ପାଣି ନେଇଛି। ତାପରେ ତାକୁ କଭର୍ କରିକି 5 ମିନିଟ୍ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ଆକୁ ଟିକେ ମିଶାମିଶି କରିଦେଉଛି। ଆପଣ ଦେଖିପାରୁଥିବେ, ପାଣି ବି ଟିକେ କମିଯାଇଛି ଓ ତାକୁ ଖୋଲା କରିକି ଆଉ 1 ମିନିଟ୍ କୁକ୍ କରିବା। କୁକ୍ କରିବା ପରେ ଏଇ ଷ୍ଟେଜ୍ରେ କ'ଣ କରିବା? କିଛି କାଟିକି ରଖିଥିବା ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ତାକୁ ପୁଣି ଘାଣ୍ଟି ନେବା। ଏଇ ଷ୍ଟେଜ୍ରେ ଧନିଆ ପତ୍ର ଦେଲେ ଧନିଆ ପତ୍ରର ଫ୍ଲେଭର୍ ବହୁତ ଭଲ ଆସେ। ତାପରେ ଆପଣ 2ରୁ 3ଟି କଞ୍ଚା ଲଙ୍କାକୁ କାଟିକି ଏମିତି ଦେଇପାରିବେ ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିପାରିବେ। ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ଇଜି। କିଛି ବି ଟାଇମ୍ ଲାଗିବନି, ହାର୍ଡ଼ଲି 10ରୁ 15 ମିନିଟ୍ରେ ହେଇଯିବ। ଡେଫିନେଟଲି ଏ ରେସିପିଟିକୁ ଟ୍ରାଏ କରିବେ। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଦେଖିବାକୁ ତ ବହୁତ ହି ଟେମ୍ପଟିଂ ଅଛି। ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଯାହା ସାଙ୍ଗରେ ବି ବହୁତ ବଢ଼ିଆ ଲାଗେ। ଡେଫିନେଟଲି ଥରେ ଟ୍ରାଏ କରିବେ ଓ ମୋ ସାଙ୍ଗରେ ଆପଣଙ୍କ ଅନୁଭୂତି ନିଶ୍ଚୟ ସେୟାର କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ ତ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବାକୁ ମଜେଦାର ସୁନ୍ଦର ଭିଡ଼ିଓରେ।